ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଚନ୍ଦନ। ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କ ନାଁରେ ଜମିରେ ନାହିଁ, କେମିତି କ'ଣ କୃଷକ ରେଜିଷ୍ଟ୍ରେସନ କରିବେ, ସେ ବିଷୟରେ ଆମେ ଆଜି ଜାଣିବା। କାରଣ କୃଷକ ରେଜିଷ୍ଟ୍ରେସନ ନ କଲେ ଆପଣ ପି ଏମ୍ କିଷାନ ହଉ କି ସି ଏମ୍ କିଷାନ ହଉ ବା ଧାନ ମଣ୍ଡିରେ ଧାନ ଦେଇପାରିବେ ନାହିଁ, ସାରରେ ସୁବିଧା ପାଇପାରିବେ ନାହିଁ, ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ସୁବିଧା ଆପଣ ପାଇପାରିବେ ନାହିଁ। ତାହେଲେ କେମିତି କ'ଣ ନିଜ ନାଁରେ ଜମି ନଥିବ, କେମିତି ରେଜିଷ୍ଟ୍ରେସନ କରିବେ ଏଗ୍ରି ଷ୍ଟକ୍ରେ ବା ଫାର୍ମର ରେଜିଷ୍ଟ୍ରି କେମିତି କରିବେ, ସେ ବିଷୟରେ ଆଜିର ଏ ଭିଡ଼ିଓ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଆସନ୍ତୁ, ଟ୍ୱିଟର ପେଜ୍କୁ ଯିବା। କୃଷକ ରେଜିଷ୍ଟ୍ରି, କେମିତି କୃଷକ ରେଜିଷ୍ଟ୍ରି କରିବେ, ସେ ବିଷୟରେ ଜାଣିବା। ପ୍ରଥମେ ହେଉଛି, କୃଷକ ରେଜିଷ୍ଟ୍ରେସନ କରିବା ପାଇଁ ଆଧାର କାର୍ଡ଼, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ନିଜ ନାଁରେ ଥିବା ଜମି ପଟ୍ଟା। ଇଏ ତ ଥିଲା ଯେଉଁମାନଙ୍କ ନାଁରେ ଜମି ଅଛି, ସେମାନେ କେମିତି କ'ଣ ରେଜିଷ୍ଟ୍ରେସନ କରିବେ। ତାହେଲେ ଯେଉଁମାନଙ୍କ ନାଁରେ ନିଜ ନାଁ ଜମି ଅଛି, ସେମାନେ ଆଧାର କାର୍ଡ଼ ଦେବେ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଓ ନିଜ ନାଁରେ ଥିବା ଜମି ପଟ୍ଟାଟି ଦେବେ। ତାହେଲେ ଦ୍ୱିତୀୟ ଯେଉଁ ରହିଲା, ଯେଉଁମାନଙ୍କ ନାଁରେ ଜମି ନାହିଁ ବା ଜମିରେ ତାଙ୍କ ଗୋସି ବାପା କି ତାଙ୍କ ଜେଜେବାପା କି ତାଙ୍କ ବାପାଙ୍କ ନାଁରେ ଅଛି, ସେମାନେ କେମିତି ରେଜିଷ୍ଟ୍ରି କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ତାହେଲେ କେମିତି ରେଜିଷ୍ଟ୍ରେସନ କରିବେ ସେମାନେ? ଜମି ଜମା ରେକର୍ଡ ନିଜ ନାମରେ ନଥିଲେ କେମିତି ରେଜିଷ୍ଟ୍ରେସନ କରିବେ? ପ୍ରଥମେ ଆପଣ ଯାହା ନାଁରେ ଥିଲା ଜମି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ବା ଲିଗାଲ ହେୟାର ଆବଶ୍ୟକ। ଯଦି ଆପଣଙ୍କ ବାପାଙ୍କ ନାଁରେ ଅଛି ପଟ୍ଟାଟି, ତାଙ୍କର ଡେଥ୍ ସାର୍ଟିଫିକେଟ୍ କିମ୍ବା ଲିଗାଲ ହେୟାର ଆପଣଙ୍କର ଯଦି ଥିବ, ତାହେଲେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ସବୁ ପ୍ରମାଣପତ୍ର ସହ ନେଇକି ନିକଟସ୍ଥ ତହସିଲ ଅଫିସରେ ଯୋଗାଯୋଗ କରନ୍ତୁ। ଏହାପରେ ଜମିରେ ନିଜର ନାମ ସଂଶୋଧନ କରନ୍ତୁ। ନିଜ ନାଁରେ ପଟ୍ଟା ଆସି ସାରିଲା ପରେ କୃଷକ ରେଜିଷ୍ଟ୍ରେସନ କରିବେ। କାରଣ ଯେଉଁମାନଙ୍କ ନାଁରେ ନିଜ ନାଁରେ ଜମି ନାହିଁ, ସେମାନେ ପ୍ରଥମେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାର କରନ୍ତୁ। ଡେଥ୍ ସାର୍ଟିଫିକେଟ୍ ଆଣିଲା ପରେ ନିକଟସ୍ଥ ତହସିଲ କିମ୍ବା ଆର୍ I ଅଫିସକୁ ଯାଇକି ନିଜ ନାଁରେ ଜମି ସଂଶୋଧନ କରିପାରିବେ। ଜମି ସଂଶୋଧନ କରିସାରିଲା ପରେ ନିକଟସ୍ଥ ଜନସେବା କେନ୍ଦ୍ର ବା ଗ୍ରାମୀଣ ସ୍ତରରେ ପଞ୍ଚାୟତ ଅଫିସରେ ବା ନିଜେ ନିଜେ ପୋର୍ଟାଲରେ କରିପାରିବେ ବା କୃଷି ଅଫିସ ସହିତ ସଂଯୋଗ କରିକି, ଆପଣ ଯୋଗାଯୋଗ କରିକି ଆପଣ ରେଜିଷ୍ଟ୍ରେସନ କରିପାରିବେ। ଅଧିକ ଜାଣିବା ପାଇଁ 155333ରେ ଯୋଗାଯୋଗ କରନ୍ତୁ। ଏହିପରି ଭାବରେ ଆପଣ କୃଷକ ରେଜିଷ୍ଟ୍ରେସନ କରିପାରିବେ। ଯଦି କୃଷକ ରେଜିଷ୍ଟ୍ରେସନ ନ କରିବେ, ପି ଏମ୍ କିଷାନ ବା ସି ଏମ୍ କିଷାନ, ଧାନ ମଣ୍ଡିରେ ଧାନ ଦେଇପାରିବେ ନାହିଁ, ସାରର ସୁବିଧା ପାଇପାରିବେ ନାହିଁ, ଅନ୍ୟାନ୍ୟ ଚାଷୀ ସହାୟକ ପାଇପାରିବେ ନାହିଁ। ସେଥିପାଇଁ ପ୍ରଥମେ କୃଷକ ରେଜିଷ୍ଟ୍ରେସନ କରନ୍ତୁ। ଏହା ଥିଲା ନୂଆ ଅପଡ଼େଟ୍, କେମିତି କ'ଣ ଚାଷୀମାନେ କୃଷକ ରେଜିଷ୍ଟ୍ରେସନ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।